ପିଲାମାନେ ଗପଟିଏ ଶୁଣିବ କି? ପ୍ରଥମେ ଏଇ ଚିତ୍ର ଦୁଇଟିକୁ ଦେଖ। ପ୍ରଥମ ଚିତ୍ରରେ କ'ଣ ଦେଖୁଛ କହିଲ? ପିଲାମାନେ ରାସ୍ତା କଡ଼ରେ ବିକ୍ରି ହେଉଥିବା ଖୋଲା ମାଛି ବସା ଓ ଥଣ୍ଡା ଖାଦ୍ୟ କିଣି ଖାଉଛନ୍ତି। ଦ୍ୱିତୀୟ ଚିତ୍ରରେ ପିଲାମାନେ ମା ରାନ୍ଧିଥିବା ଗରମ ଓ ଘୋଡ଼ା ହୋଇ ରହିଥିବା ଖାଦ୍ୟ ଖାଉଛନ୍ତି। ଏହି ଦୁଇଟି ଚିତ୍ରରୁ ତୁମର କେଉଁଟି ପସନ୍ଦ? ଆମେ ମା ଯତ୍ନରେ ରାନ୍ଧିଥିବା ଖାଦ୍ୟ ଖାଇବାକୁ ପସନ୍ଦ କରିବା। ପିଲେ, ଖାଦ୍ୟ ପଦାର୍ଥ ବାସି ହୋଇଗଲେ ତାହା ପଚିଯାଏ। ସେଥିରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ବଢ଼ନ୍ତି। ସେହି ଖାଦ୍ୟ ଆମ ଦେହକୁ ଗଲେ ଆମେ ବିଭିନ୍ନ ପ୍ରକାର ରୋଗରେ ପଡ଼ିଥାଉ। ଏହିପରି ମାଛି ବସିଥିବା ପଚାସଢ଼ା ଖାଦ୍ୟ ଖାଇ ଜଣେ କିପରି ରୋଗିଣା ହୋଇଥିଲା, ସେହି ବିଷୟରେ ମୁଁ ଗପଟିଏ କହୁଛି, ମନ ଦେଇ ଶୁଣ। ଗପଟିର ନାମ ହଇ ଓ ସମୁଦି। ତୁମ ବହିର 29 ପୃଷ୍ଠା ଦେଖ। ଏହି ଚିତ୍ରରେ କେଉଁ କେଉଁ ଜୀବ ଅଛନ୍ତି କହିଲ? ଜଣେ ହେଲେ ହନୁ ବୈଦ, ଆଉ ଜଣେ ହେଲେ ଗଧିଆ। ଏଇ ଦୁଇ ଜଣ ଦୁଇ ସମୁଦି। ଥରେ ସମୁଦି ଗଧିଆଙ୍କ କଥା ହନୁ ବୈଦର ମନେ ପଡ଼ିଲା, ଯେମିତି ତୁମର ବେଳେବେଳେ ସାଙ୍ଗ କଥା ମନେ ପଡ଼ୁଛି। ତେଣୁ ହନୁ ବୈଦ ସମୁଦି ଗଧିଆଙ୍କ ଘରକୁ ଯିବା ପାଇଁ ଠିକ୍ କଲା। ସେ ତାଙ୍କ ଘରକୁ ଗଲା। ଦେଖିଲା ହନୁ ବୈଦ ଦେଖିଲା ଗଧିଆ ସମୁଦିଙ୍କର ମୁହଁ ଶୁଖି ଯାଇଛି, ଦେହରେ ଜ୍ୱର ଅଛି। ତେଣୁ ସେ ପଚାରିଲେ, ସମୁଦି କ'ଣ ହେଲା? କାହିଁକି ଏମିତି ଜ୍ୱର ହେଲା? ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା, ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ଖାଇଦେଲି ସିନା। ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତାପରଠୁ ତ ଜ୍ୱର। ସେଥିରେ ଆଗରୁ ଥିବା ଶ୍ୱାସ ରୋଗଟା ବାହାରି ପଡ଼ିଲା। ଭାରି ଧଇଁ ସଇଁ ଲାଗୁଛି। ହନୁ ବୈଦ ସବୁ ଶୁଣିଲା, ଔଷଧ ଦେଲା, ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ କହିଲା, ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚାସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି। ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ପିଲାମାନେ, ଗପଟିତେ ଶୁଣିଲ। ଏଥର ଗୀତଟିଏ ଶୁଣିବା। ଗୀତ ହେଲେ ଗପ ସାଙ୍ଗରେ ଗୋଟେ ଗୀତଟିଏ ଥିଲେ ଭାତ ସାଙ୍ଗେ ଡାଲମା ପରି ଲାଗିବ ନା ଆଉ। ଆଚ୍ଛା, ଆମେ କ'ଣ କ'ଣ ସବୁ କଲେ ରୋଗରେ ପଡ଼ିବା ନାହିଁ, ଆମ ଦେହ ଭଲ ରହିବ, ସେଇ ବିଷୟରେ ଗୀତଟି। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ। ଆସନ ଉପରେ ଖୁସିରେ ବସି, ଯାହା ଦେବେ ମା ଖାଇବି ହସି। ଖାଇବା ଦରବ ଫିଙ୍ଗିବି ନାହିଁ, ବେଶୀ ଥିବ ଯାହା ଦେବି ଫେରାଇ। ଖାଦ୍ୟରେ ବସାଇ ନ ଦେବି ମାଛି, ଲୁଗା ସଫା ମୁହିଁ କରିବି କାଚି। ବଢ଼ାଇବି ନାହିଁ ନଖ ମୋହର, ନଖର ମଇଳା ରୋଗର ଘର। ମୁହଁରେ ନ ଦେବି ଅସନା ପାଣି, ପାଣିକୁ ସିଝାଇ ପିଇବି ଛାଣି। ବ୍ୟାୟାମ କରିବି ସଞ୍ଜ ସକାଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ। ଯେତେବେଳେ ଯେଉଁ କାମ ମୋହରି, ସାରିବି ନୀତି ମୁଁ ହେଳା ନ କରି।